ଏବେ ଏବେ ଆସିଲା ବଡ଼ ଅପଡେଟ୍। ଲୋନ୍ ପାଇଁ ଆଉ ବ୍ୟାଙ୍କ ଦୌଡ଼ିବା ଦରକାର ନାହିଁ। ଲୋକଙ୍କ ସମସ୍ୟା ସହଜ କଲେ ଗୁଗୁଲ ପେ ଓ ଫୋନ୍ ପେ। ଲୋକଙ୍କୁ ଅଚାନକ ଆର୍ଥିକ ଆବଶ୍ୟକତା ପଡ଼ିଲେ ଲୋନ୍ ପାଇଁ ବ୍ୟାଙ୍କ ମୁହାଁ ହୁଅନ୍ତି। ତେବେ ବ୍ୟାଙ୍କ ବ୍ୟବସ୍ଥା ପ୍ରାୟତଃ ଧୀମା ଓ ଜଟିଳ ହୋଇଥାଏ। ଏଣୁ ଲଗାତାର ବ୍ୟାଙ୍କକୁ ଦୌଡ଼ିବା ଓ କାଗଜପତ୍ର ପ୍ରକ୍ରିୟାରୁ ବର୍ତ୍ତିବା ପାଇଁ ଏବେ ଡିଜିଟାଲ ଟେକ୍ନୋଲୋଜି ଲୋକଙ୍କ ନିମନ୍ତେ ସୁବିଧାଜନକ ଋଣ ବ୍ୟବସ୍ଥା ନେଇ ଆସିଛି। ଗୁଗୁଲ ପେ ଓ ଫୋନ୍ ପେ ଭଳି ଲୋକପ୍ରିୟ ୟୁପିଆଇ ପ୍ଲାଟଫର୍ମ ଇନଷ୍ଟାଣ୍ଟ ଲୋନ୍ ସୁବିଧା ଆରମ୍ଭ କରିଛନ୍ତି। ଏବେ ଜାଣନ୍ତୁ କିପରି ମିଳିବ ଲୋନ୍। ଯଦି ଋଣ ନିତାନ୍ତ ଆବଶ୍ୟକ, ପ୍ରଥମେ ଗୁଗୁଲ ପେ ଆପ୍ ଖୋଲନ୍ତୁ। ମନି ସେକ୍ସନକୁ ଯାଇ ଲୋନ୍ ବିକଳ୍ପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କ ଲାଗି ଉପଲବ୍ଧ ଲୋନ୍ ଅଫର୍ ଦେଖାଯିବ। ଏଥିରେ ଫ୍ରି ଆପ୍ରୁଭାଲ୍ ଲୋନ୍କୁ ସିଲେକ୍ଟ କରନ୍ତୁ ଓ ଆପଣ ଆବଶ୍ୟକ କରୁଥିବା ଋଣ ରାଶି ଓ ଅବଧି ନିର୍ଦ୍ଧାରିତ କରନ୍ତୁ। ଆଗକୁ ବଢ଼ିବା ପାଇଁ କଣ୍ଟିନ୍ୟୁ କ୍ଲିକ୍ କରନ୍ତୁ ଓ ମଗାଯାଉଥିବା ସୂଚନା ଦିଅନ୍ତୁ। OTP ଦେବା ମାତ୍ରେ ଆପଣଙ୍କ ଲୋନ୍ ସ୍ୱୀକୃତ ହୋଇଯିବ ଓ ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଏବେ ଜାଣନ୍ତୁ ଫୋନ୍ ପେରୁ କେମିତି ନେବେ ଲୋନ୍। ଏଥିପାଇଁ ପ୍ରଥମେ ଫୋନ୍ ପେ ଆପ୍ ଅଥବା ଫ୍ଲିପକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ। ମୋବାଇଲ ନମ୍ବରରେ ସାଇନ୍ ଅପ୍ କରନ୍ତୁ। ଏଥିରେ ଫ୍ଲିପକାର୍ଟ ପେ ଲେଟର କ୍ଲିକ୍ କରନ୍ତୁ। ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଯଦି ଆପଣଙ୍କ ସିଭିଲ୍ ସ୍କୋର 750ରୁ ଅଧିକ, ତେବେ ଆପଣ ଲୋନ୍ ନେବା ପାଇଁ ପାତ୍ରମାନ୍ୟ ହେବେ। ଆପଣଙ୍କ ଖାତା ଆକ୍ଟିଭେଟ୍ ହେବା ପରେ ମାଇ ମନି ସେକ୍ସନରୁ ୟୁପିଆଇ ମାଧ୍ୟମରେ ଋଣ ରାଶି ପ୍ରାପ୍ତ କରନ୍ତୁ।